ଲଜ୍ଜା ଏ ଭାରତ ବର୍ଷରେ ରେପ୍ କରାଗଲା ରୋଡ ଉପରେ, କି କଦର୍ଯ୍ୟ କଥା ଇଏ! ଭାରତ ଇତିହାସ କଳଙ୍କିତ ନରେନ୍ଦ୍ର ମୋଦି ପାଇଁ ଇଲେକ୍ସନ ଟା ମୁଣ୍ଡ ଉପରେ ଯୋଜନା ନ କଲେ ଭୋଟ ନେବେ କେମିତି? ଏପରା କରିଛନ୍ତି ଇଲେକ୍ସନ ଟାକୁ ଆଗେ ଆଗେ ରଖି ଆଜାଦ ହୋଇଥିଲେ କାହିଁକି? ଯଦି ମହିଳାଙ୍କ ପ୍ରତି ତାଙ୍କ ଏତେ ଦରଦ, ହୃଦୟରେ ତାଙ୍କର ଏତେ ମହିଳା ସ୍ଥାନ ପାଇଛନ୍ତି, ଥିଲେ କେଉଁଠି? ଏଇନା ତାଙ୍କ ଲିଡର ମାନଙ୍କୁ ଗୋଟେ ଗୋଟେ ସ୍କୁଟର ଦେବେ, ସାଇକେଲ ଦେଇଥିଲେ, କୁଆଡ଼େ ଗଲା ସବୁ ସାଇକେଲ ମହିଳାମାନଙ୍କୁ ଦେଇଥିଲେ, ଚପଲ ଦେଇଥିଲେ କୁଆଡ଼େ ଗଲା, ଛତା ଦେଇଥିଲେ କୁଆଡ଼େ ଗଲା, ସ୍କୁଟର ବାଣ୍ଟିଲେ କ'ଣ ମହିଳା ସଶକ୍ତିକରଣ ହେଇଯିବ? ସେବା ତାଙ୍କର ସ୍ୱପ୍ନ, ଭୋଟ ପିଠା ବାଣ୍ଟି ଦେଲେ ହେଇଗଲା, କୁଆଡ଼େ ଗଲା ସେ ଯୋଜନା, କାଳିଆ ଯୋଜନା? ଇଲେକ୍ସନ ଯେତେ ପାଖେଇ ଆସିବ ଏତେ ଯୋଜନାରେ ତାଙ୍କ ଲୋକଙ୍କୁ ଦେବେ। ମଣିପୁର ବିଷୟରେ ତ ମୁଖ୍ୟମନ୍ତ୍ରୀ ପଦେ କହିଲେ, ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମଣିପୁର ବିଷୟରେ ଭାରତ ବର୍ଷର ଗୋଟେ ଅଙ୍ଗ, ଗୋଟେ ଷ୍ଟେଟ୍ ଉଲ୍ଲଘ୍ନ କରି ରୋଡ଼ ଉପରେ ନେଲେ ଭାରତୀୟ ମହିଳାକୁ, ଗୋଟେ ଆର୍ମିର ସ୍ତ୍ରୀ, ସେ କହିଲା ମୁଁ କାରଗିଲ ଯୁଦ୍ଧରେ ପାକିସ୍ତାନକୁ ହରାଇଲି, ମୋ ସ୍ତ୍ରୀକୁ ମୁଁ ପ୍ରୋଟେକ୍ସନ୍ ଦେଇପାରିଲିନି, ଲଜ୍ଜା ଏ ଭାରତ ବର୍ଷରେ ରେପ୍ କରାଗଲା ରୋଡ ଉପରେ, କି କଦର୍ଯ୍ୟ କଥା ଇଏ! ଭାରତ ଇତିହାସ କଳଙ୍କିତ ନରେନ୍ଦ୍ର ମୋଦି ପାଇଁ, ଏ ଶାହ ପାଇଁ, ଅଲାଯୁକ ହୋମ୍ ମିନିଷ୍ଟର, ଅଲାଯୁକ ପ୍ରାଇମ୍ ମିନିଷ୍ଟର, ଆଜି ଭାରତ ବର୍ଷ ନିନ୍ଦା ୱାର୍ଲଡରେ ମଣିପୁରକୁ ନେଇକି। ପ୍ରଧାନମନ୍ତ୍ରୀ ନିଜେ ଚାଲିଗଲା ପରେ କରିବେ? ଇଏ ତ ତାର ଆଉ 8 ମାସ ପରେ ସେ ଯିବ ପ୍ରଧାନମନ୍ତ୍ରୀରୁ, ରାହୁଲ ଗାନ୍ଧୀ ହବ ପ୍ରଧାନମନ୍ତ୍ରୀ, ଆଉ କେବେ କରିବେ ସେ? ଇଏ ଧୂଆଁ ବାଡ଼ ଚଳିବନି ଆଉ। ଏଇଥିପାଇଁ ରାହୁଲ ଗାନ୍ଧୀ ପଚାରେ, କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ, କର୍ଣ୍ଣାଟକରୁ ରାଜସ୍ଥାନ ପର୍ଯ୍ୟନ୍ତ ସମସ୍ତ ମାତିଗଲେଣି କଂଗ୍ରେସକୁ ଜିତେଇବା ପାଇଁ, ତେଣୁ ଆଉ ସମୟ ନାହିଁ, ନିଜେ ମଣିପୁର ଆଫେୟାର୍ସରେ ସାରା ପୃଥିବୀ ନିନ୍ଦା କରିଛି, ନରେନ୍ଦ୍ର ମୋଦି ବିଦାୟ ହେବେ। ବିଜେପି ଏମିତି ଅଭିଯୋଗ କରୁଛି, ଯେତେବେଳେ ବଙ୍ଗାଳ ଜଳୁଥିଲା ପଶ୍ଚିମବଙ୍ଗ, ସେତେବେଳେ ମମତା ବାନାର୍ଜୀଙ୍କ ଏରିଆରେ କଂଗ୍ରେସ କର୍ମୀମାନଙ୍କୁ, ମହିଳାମାନଙ୍କୁ, କଂଗ୍ରେସ ମହିଳା କର୍ମୀମାନଙ୍କୁ କେତେବେଳେ କିଏ କ'ଣ କରିଥିଲା, କୋଉଠି ୱେଷ୍ଟବେଙ୍ଗଲରେ, ଏଇ ନା ଆଜି ଡେଟ୍ରେ ସେ ସମୟରେ ବିରୋଧୀ ଦଳ ଚୁପ୍ ରହିଥିଲା ବୋଲି ବିଜେପି। ଆରେ ଆଜି ଡେଟ୍ରେ କ'ଣ ହେଇଛି? ସେଇଥିପାଇଁ ତ ଗଲେ, ସେଇଥିପାଇଁ କଂଗ୍ରେସ ଗଲା, ଏ ତ ସେଇଥିପାଇଁ ଯିବେ। ଆମର ପ୍ରୋଗ୍ରାମ ଯୋଉ ଷ୍ଟେଟ୍ରେ ଯୋଉ ଦଳ ମେଜରିଟି ଅଧିକା ଏମ୍ପି ଏମ୍ଏଲ୍ଏ ଗଭର୍ଣ୍ଣମେଣ୍ଟ, ତା ସହିତ କୋଆଲିସନ୍ କରାଯିବ, ମମତା ବାନାର୍ଜୀ ଦିଆ ହେଇଯିବ ତା ପରସେଣ୍ଟେଜ ଅନୁସାରେ, ବିହାରରେ ଦିଆଯିବ ନୀତିଶ ପୁଅକୁ, ଲାଲୁ ପୁଅକୁ। ନାଇଁ ନାଇଁ, ସେ ମନଉଡ଼ା କରିନାହାନ୍ତି। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।